ଆମେ 55 ବର୍ଷ ରହିଲୁଣି ଏଠି କିଛି ଇଲେକ୍ଟ୍ରିର ଆମର ସୁବିଧା ନାହିଁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ଏହି ପଟିଆ ଗାଁର ଜଳି ମୁଣ୍ଡା ସାହି ଆଜି ଆମର ଜ୍ୱର କି କ'ଣ ଅସୁବିଧା ପଡ଼ିଲା ଆମର ପିଲା ବି କେଉଁଠିକି କ'ଣ ଡିବି ଆଲୁଅ ଲଗେଇକି ଆମେ ଦେଖୁଛୁ ଆଉ ଲାଇନ୍ ବି ନାହିଁ ଆଉ ଏବେ ପିଲା ଯଦି ଯାହା ଯେମିତି ପଳାପଡ଼ି କରିବାକୁ ମନ କରୁଛନ୍ତି ଡିବି ଆଲୁଅରେ ପଡ଼ିପାରୁନାହାନ୍ତି କିଛି ଆମର ଲାଇନ୍ର ସୁବିଧା ନାହିଁ ଏଇଟା ଭାଇଗ ପାଳିଆ ନୁହେଁ ତା ସହିତ ମଧ୍ୟ ସମସ୍ତ ଗାଁର ଟୋଟାଲି ଲୋକ ମଧ୍ୟ ସେହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବିଦ୍ୟୁତ ନଥିବାରୁ ପ୍ରତ୍ୟେକ ବର୍ଷ ଇଲେକ୍ସନରେ ଭୋଟ ଦେଇକି ମଧ୍ୟ ସେମାନଙ୍କର କୌଣସି ସରକାର ସୁବିଧା ସୁଯୋଗ ସେଠାରେ ପହଞ୍ଚି ପାରୁନାହିଁ ମୋର ଭିଡ଼ିଓ ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ ଯେ ଆମର ଶେଷର ଯେଉଁ ଡିଭିଜନାଲ ଇଞ୍ଜିନିୟର ଅଛନ୍ତି ଏକେ ବିଷୟ ତାଙ୍କୁ ଏଇ ନମ୍ବରରେ ଫୋନ୍ କରି ଯୋଗାଯୋଗ ବାରମ୍ବାର କରନ୍ତୁ ଏବଂ ସେ ସମସ୍ୟାର ଯେମିତି ସମ୍ମୁଖୀନ ହୋଇପାରିବ ଏ ସମାଧାନ ହୋଇପାରିବ ତାଙ୍କର ନମ୍ବର ହେଉଛି 9437011277 ମୁଁ ନିତୁ ଚାଖିଆ ଗାଁ ପଟିଆ ଜିଲ୍ଲା ଖୋର୍ଦ୍ଧା ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ